ନିହାତି ଭାବରେ ବିଦ୍ୟୁତ ପ୍ରଭା, ଯାହା ବର୍ତ୍ତମାନର ବଡ଼ ଖବର, ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି ଏବଂ ଯେଉଁ ଘଟଣା ସାମ୍ନାକୁ ଆସିଛି କି ଯେତେବେଳେ ଡିସେମ୍ବର 5 ତାରିଖ ପୁଷ୍ପା 2 ରିଲିଜ୍ ହୋଇଥିଲା ସେହି ସମୟରେ ଯେତେବେଳେ ସ୍କ୍ରିନିଂ ସମୟରେ ହିଁ ଏଭଳିଆ ଗୋଟେ ଘଟଣା ସାମ୍ନାକୁ ଆସିଥିଲା। ଦଳଚକଟା ଯେହେତୁ ଭିଡ଼ ଅତ୍ୟଧିକ ରହିଥିଲା ଯେଉଁଥିପାଇଁ କି ଦଳଚକଟା ଘଟଣା ଗୋଟେ ଘଟିଥିଲା ଏବଂ ଯେଉଁଥିରେ କି ଗୋଟେ ମହିଳା ଜଣେ ମୃତ ମଧ୍ୟ ହୋଇଥିଲେ ଏବଂ ଯେଉଁ ଘଟଣାର ଆଜି ତଦନ୍ତ ପରେ ଆଜି ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ଏବଂ ଯାହା ବର୍ତ୍ତମାନର ବଡ଼ ଖବର ଏବଂ ପୁଷ୍ପା 2 ଯାହାକି ବିଗ୍ ବଜେଟ୍ର ଫିଲ୍ମ ରହିଥିଲା 400 କୋଟିର ଫିଲ୍ମ ଏବଂ ଯାହାକୁ ଦେଖିବା ପାଇଁ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଥିଲା କାହିଁକିନା ଇଏ ରହିଥିଲା ଏଇ ବର୍ଷର ସବୁଠୁ ବଡ଼ ମୁଭି ଯାହାକି ପୁଷ୍ପା 2 ସମସ୍ତଙ୍କର ଅପେକ୍ଷା ରହିଥିଲା କେବେ ପୁଷ୍ପା 2 ଆସିବ ଏବଂ ସମସ୍ତଙ୍କ ମନରେ ସେଇ ଖୁସି ମଧ୍ୟ ରହିଥିଲା କିନ୍ତୁ ଯେତେବେଳେ ପରଦାକୁ ଆସିଲା ବା ବଡ଼ ପରଦାକୁ ଏଇ ସିନେମାଟି ଆସିଲା ସେତେବେଳେ ଭିଡ଼ ଅନେକ ମାତ୍ରାରେ ସବୁ ହଲ୍ ସେ ଭୁବନେଶ୍ୱର କଥା କୁହନ୍ତୁ, ହାଇଦ୍ରାବାଦ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ସବୁଠି ଭିଡ଼ ନାହିଁ ନଥିବା ଭିଡ଼ ରହିଥିଲା ଏବଂ ସେହି ସମୟରେ ଗୋଟିଏ ଇନ୍ସିଡେଣ୍ଟ ମଧ୍ୟ ସାମ୍ନାକୁ ଆସିଥିଲା ଯେଉଁଭଳି ଭାବରେ ଦଳାଚକଟା ହୋଇଥିଲା, ଭିଡ଼ ଅଧିକ ଯେହେତୁ ରହିଥିଲା ଯେଉଁଥିପାଇଁ କି ଗୋଟିଏ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା ଯାହାର ଯେଉଁଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଅଲ୍ଲୁ ଅର୍ଜୁନ ମଧ୍ୟ ସାମ୍ନାକୁ ଆସିଥିଲେ। କ୍ଷତିପୂରଣ ମଧ୍ୟ ଯେଉଁ ମହିଳା ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କୁ ମଧ୍ୟ କ୍ଷତିପୂରଣ ଦେବା ପାଇଁ ମଧ୍ୟ ଘଟଣା ମଧ୍ୟ କହିଥିଲେ ଏବଂ ଯେଉଁ କଥା ଆଜି ଯାହା ସାମ୍ନାକୁ ଆସିଛି ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ଯାହା ବର୍ତ୍ତମାନର ବଡ଼ ଖବର ଏବଂ ପୁଷ୍ପା 2 ଇଏ ହେଉଛି ଚଳିତ ବର୍ଷର ଥିଲା ସବୁଠୁ ବିଗ୍ ବଜେଟ୍ର ମୁଭି ଏବଂ ଅଲ୍ଲୁ ଅର୍ଜୁନ ଏଇଥିପାଇଁ ନେଇଥିଲେ 300 କୋଟି ଟଙ୍କା ଏବଂ ଏଥିସହ ଯଦି କହିବା ଗୋଟିଏ ସପ୍ତାହ ମଧ୍ୟରେ ହିଁ ଇଏ ସବୁ ଯେତିକି ମୁଭି ଆସିଛି ବଲିଉଡ଼ର ଯେତିକି ମୁଭି ଆସିଥିଲା ସେ ଶାହରୁଖ ଖାନଙ୍କ ମୁଭି କୁହନ୍ତୁ, ଆନିମଲ୍ କଥା କୁହନ୍ତୁ, ବିଭିନ୍ନ ମୁଭିକୁ ଇଏ ଟକ୍କର ଦେଇଥିଲା ଏବଂ ସବୁ ରେକର୍ଡ଼କୁ ପାର କରିଥିଲା କାହିଁକିନା ଗୋଟିଏ ସପ୍ତାହ ମଧ୍ୟରେ ଇଏ 2000 କୋଟି ଟଙ୍କାର ବ୍ୟବସାୟ କରିଥିଲା ଯାହା ରହିଥିଲା ସବୁଠୁ ବଡ଼ ବଜେଟ୍ ବା ରେକର୍ଡ଼ ବ୍ରେକ୍ କରିଥିଲା ଇଏ ପୁଷ୍ପା 2 ମୁଭି। ଆଉ ଯାହା ବର୍ତ୍ତମାନର ବଡ଼ ଖବର ଆସିଛି ହାଇଦ୍ରାବାଦ ପୋଲିସ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ଏବଂ ଯେଉଁ ଘଟଣା ଘଟିଥିଲା ରିଲିଜ୍ ସମୟରେ ଯେତେବେଳେ ପ୍ରିମିୟର ଶୋ ଥିଲା ସେହି ସମୟରେ ହିଁ ଏଭଳିଆ ଘଟଣା ଗୋଟିଏ ହାଇଦ୍ରାବାଦରେ ଘଟିଥିଲା ଯେଉଁଥିପାଇଁ ଆଜି ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ ପୋଲିସ ଗିରଫ କରିଛି ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ବିଦ୍ୟୁତ ପ୍ରଭା ନିହାତି ଭାବରେ କବିତା ଯେଉଁଭଳି ଭାବେ କହୁଥିଲେ ହାଇଦ୍ରାବାଦ ପୋଲିସ ଗିରଫ କରିଛି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ଯେତେବେଳେ ଦଳାଚକଟା ଆରମ୍ଭ ହୋଇଥିଲା ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ତାପରେ ଅଲ୍ଲୁ ଅର୍ଜୁନ ମଧ୍ୟ ସାମ୍ନାକୁ ଆସିଥିଲେ, ଅନୁକମ୍ପା ରାଶି ମଧ୍ୟ ଘୋଷଣା କରିଥିଲେ ଏବଂ ସେ ଘଟଣାକୁ ନେଇ ଆଜି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଗିରଫ ହେଲେ ଦଳା ଚକଟା ମାମଲାରେ ଅଲ୍ଲୁ ଅର୍ଜୁନ ଗିରଫ ହୋଇଛନ୍ତି। ପୁଷ୍ପା 2ର ସ୍କ୍ରିନିଂ ବେଳେ ହାଇଦ୍ରାବାଦର ଏକ ହଲ୍ରେ ହୋଇଥିଲା ଦଳା ଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମାମଲାରେ ଆଜି ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଲଗାତାର ଭାବରେ ଆମ ପ୍ରତିନିଧି କବିତା ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। କବିତା, ଏନେଇ ପବ୍ଲିକରୁ କିଛି ପ୍ରତିକ୍ରିୟା ଆସିଲାଣି କି ଆପଣଙ୍କ ନିକଟକୁ? ପବ୍ଲିକ ପକ୍ଷରୁ କିଛି ପ୍ରତିକ୍ରିୟା କେହି ଦେଇଛନ୍ତି କି? କାହିଁକିନା ସୁପରଷ୍ଟାରଙ୍କୁ ଗିରଫ ହୋଇଛି, ନିହାତି ଭାବରେ କେଉଁଠି ନା କେଉଁଠି ଫ୍ୟାନ୍ ଫଲୋଅର୍ସଙ୍କ ମନରେ ମଧ୍ୟ ଦୁଃଖ ଥିବ, କିଛି ଅପଡ଼େଟ୍ ଆସିଛି କି ସେ ନେଇ? ଦେଖନ୍ତୁ ବିଦ୍ୟୁତ ପ୍ରଭା, ଯେତେବେଳେ ଫିଲ୍ମ ରିଲିଜ୍ ହୁଏ ସବୁ ଫ୍ୟାନ୍ଙ୍କ ମଧ୍ୟରେ ମଧ୍ୟ ଗୋଟେ ଖୁସି ଥାଏ, ଗୋଟେ ଉତ୍ସାହ ରହିଥାଏ କି ଯେତେବେଳେ ବିଗ୍ ଷ୍ଟାର୍ମାନଙ୍କର ମୁଭି ଆସୁଛି ଏବଂ ଯେତେବେଳେ ମୁଭି ଆସେ ସେତେବେଳେ ଉତ୍ସାହ ରହିଥାଏ ସମସ୍ତଙ୍କ ମଧ୍ୟରେ। ଆଉ ଇଏ ଯେଉଁ ଘଟଣା, ଇଏ ହେଉଛି ସବୁଠୁ ବଡ଼ କଥା କି ଯେଉଁ ସାଉଥ୍ର ଯିଏ ସୁପରଷ୍ଟାର୍ ରହିଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ତାଙ୍କୁ ଗିରଫ କରାଯାଉଛି, ହାଇଦ୍ରାବାଦ ପୋଲିସ ତାଙ୍କୁ ଗିରଫ କରୁଛି, ଯେଉଁ ଘଟଣା ସାମ୍ନାକୁ ଆସୁଛି ସେ ଭିତରେ ଯଦି କହିବା ଇଏ ଫ୍ୟାନ୍ଙ୍କ ପାଇଁ ଗୋଟେ ଭାରି ପଡ଼ିବ ବୋଲି କହିପାରିବା, କାହିଁକିନା ଫ୍ୟାନ୍ଙ୍କ ମନ ଅନେକ ଦୁଃଖ ରହିଥିବ କାହିଁକିନା ଏଇଭଳିଆ ଘଟଣା ଯେଉଁଭଳି ପୁଷ୍ପା 2 ଯେତେବେଳେ ରିଲିଜ୍ ହେଲା ସେହି ସମୟରେ ଆମେ ଦେଖିଛେ କେତେ ଉତ୍ସାହ ରହିଥିଲା, କେତେ ସମସ୍ତଙ୍କ ମନରେ ସବୁ ଫ୍ୟାନ୍ଙ୍କ ମନରେ କେଉଁଭଳି ଭାବରେ ଉତ୍କଣ୍ଠା ରହିଥିଲା ପୁଷ୍ପା 2 ଆସୁଛି ଏବଂ ସବୁ ଫ୍ୟାନ୍ମାନେ ଅନେକ ବସିଥିଲେ। ଆଉ ଇଏ ଯେଉଁ ଘଟଣା, ଇଏ ଘଟଣା ନିହାତି ଭାବରେ ଭାରି ପକାଇବ ଫ୍ୟାନ୍ମାନଙ୍କ ଉପରେ କାହିଁକିନା ଅନେକ ସମୟରେ ଦେଖିବାକୁ ମିଳିଛି ଯେତେବେଳେ ଏଇଭଳିଆ ଘଟଣା ଘଟେ ସେତେବେଳେ ଅନେକ ପ୍ରଭାବ ପକାଇଥାଏ ଫ୍ୟାନ୍ମାନଙ୍କ ଉପରେ ଏଇ ଘଟଣାଟି। ତ
ये होचंती साउथ रो सबुठ बड़ स्टार आमे कहि परबा कि जो जेतेबेले अल्लू अर्जुन का कथा से सेतेबेले विभिन्न जगह रे तांकर फैन थांदी विभिन्न तांकर प्रियजन माने अछंती सो सेतेबेले ई घटना जेमते आपण कहउचंती रिएक्शन कथा जदियो रिएक्शन वर्तमान पर्यंत हस्तगत होइनी एवं परवर्ती पर्याय रे रिएक्शन मध्ये आमे नबा काहे कि ना ये गुटे बड़ खबर काहे कि ना जो भले बाबरे साउथ रो सबुठ बड़ सुपरस्टार होचंती अल्लू अर्जुन एवं अल्लू अर्जुन का फिल्म आसिले उत्साह बड़े आउ अंपटे जो बड़े यही घटना घटी निहाती भाव में फैन मन में दुख रही फैन मन में से जो आशा आशंका जो रही था से गोटे प्रकार कि अल्लू अर्जुन को मूवी एवं मूवी गोटे पटे हाउसफुल सब गोटे सप्ताह भितर रेकर्ड ब्रेक करुवा बेले अंपटे ये गोटे घटना बा गिरफ घटना जो सामना को आसती भाव में फैन गोटे प्रभाव पकई निहाती भाव में फैन भारी पड़ ये घटनाटी। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।